भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते गोपीश गोपिका कांत राधा कांत नमोस्तुते। मुखं करोति वाचालं पंगुं लंघयते गिरिं यत्कृपातमहं वंदे परमानंद माधवम्। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरी। हरे मुरारे मधुकैट भारे गोविंद गोपाल मुकुंद सौरे। जगेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। निराश्रय मां जगदीश रक्ष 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 निराश्रय मां जगदीश रक्ष। मदीय प्राण इष्ट प्राण वल्लव सर्व अवतार सार कोटि मन्मथ मतित प्रातस्मरणीय मो इष्टदेव भगवान क्षीराब्जा शिशुनंद को जगतर नाथ जगन्नाथ स्वरूप सेवक विनम्र प्रणाम निवेदन करुच्ची। समस्त सद्गुरुदेव मान मो गुरुदेव विश्वप्रेमी बलियांकर स्वरूप प्रणाम निवेदन करुच्ची। अनेक एकाधिक अगणित श्रोता मान सेवक पुत्रवत आपणकर छोटिया पुओटी भाई ये सेवक प्रणाम निवेदन करुच्ची। कौन करिबा भागवत पढ़िबा हाँ जीवन तो ये जदि आमे जीवन को भगवतमय न करिबा ना जीवन रे केते हरेले केते पाइले जानिबा कि भली। संत तुलसी कहिसंती बिनु सत संग विवेक न होई राम कृपा बिनु सुलभ न सोई। श्री राम जय राम जय जय राम श्री राम जय राम जय जय राम। अपन माने भागवत पढ़ी पारुना समय होनी जदि आपण सकाळे भावरे भागवत श्रवण करुछुंती ना आपण जो बसिकी टीवी आगे वर्तमान बसिकी कि मोबाइल माध्यम बस देखुं ना ये हूँ आपण सतसंग। सतसंग हूँ कौन सतसंग करिबा द्वारा सत चिंतन करिबा द्वारा आम जीवन सुधार आसे आम जीवन मधुमय हुए आम जीवन मंगलमय हुए। मंगलमय जीवन को मंगल करने कथाटे घटी कली को आज प्रवेश कली युग स्थान भी हेले प्रश्न उठिला जे गीतार तो भगवान कृष्ण कही
ଧାତୁ ମଧ୍ୟରେ ସୁବର୍ଣ୍ଣ ହେଉଛନ୍ତି ଶ୍ରେଷ୍ଠ ଧାତୁ, ଯେଉଁଠି ଭଗବାନଙ୍କର ନିବାସ ମଧ୍ୟ ରହିଛି। ହେଲେ ସେଇ ସୁନା ଭିତରେ କଳି କିଭଳି ଭାବରେ ପ୍ରବେଶ କଲା? ମୁକୁଟ ଯେଉଁ ପିନ୍ଧିଥିଲେ ରାଜା ପରୀକ୍ଷିତ, ତାପରେ କଳି ପ୍ରବେଶ କଲା କିଭଳି? କଳି ପ୍ରବେଶ କରିବାର ମାଧ୍ୟମ ମଧ୍ୟ ଥିଲା ଏ ଯେଉଁ ମୁକୁଟଟି ପିନ୍ଧିଥିଲେ ନା ରାଜା ପରୀକ୍ଷିତ, ସେ ମୁକୁଟ ଥିଲା ଜରାସନ୍ଧଙ୍କର। ଆଉ ଜରାସନ୍ଧଙ୍କୁ ମାରିବା ପାଇଁ ସେଦିନ ଚିନ୍ତା କରିଥିଲେ ଭୀମ, ଅର୍ଜୁନ ଏବଂ ଭଗବାନ କୃଷ୍ଣ, ଏ ତିନି ଜଣ ଚିନ୍ତା କରିଥିଲେ। ତିନି ଜଣ ମଧ୍ୟ ଯାଇଥିଲେ, ପୁଣି ଗଲେ ଯିବା ବେଳେ ବ୍ରାହ୍ମଣ ବେଶ ଧାରଣ କରିଗଲେ। ଆପଣମାନେ ଭାବୁଥିବେ ଜରାସନ୍ଧଙ୍କ ଭିତରେ, ଦେଖନ୍ତୁ ଜରାସନ୍ଧ କେତେ କେତେ ଖରାପ ଗୁଣ ଭିତରେ ତାର ଗୋଟିଏ ଭଲ ଗୁଣ ଥିଲା, ବ୍ରାହ୍ମଣମାନଙ୍କୁ ସେବା କରୁଥିଲା, ବ୍ରାହ୍ମଣମାନଙ୍କୁ ଦାନ ଦେଉଥିଲା, ବ୍ରାହ୍ମଣମାନଙ୍କୁ ଭଲ ପାଉଥିଲା। ଯିଏ ବ୍ରହ୍ମ ଜିଜ୍ଞାସୁ ଥିଲା ସେମାନଙ୍କୁ ଭଲ ପାଉଥିଲା, ଯିଏ ଭକ୍ତ ତାଙ୍କୁ ମଧ୍ୟ ଭଲ ପାଇବାକୁ ଚେଷ୍ଟା କରୁଥିଲା। ହେଲେ କ'ଣ ହବ, ତା ପ୍ରକୃତି କରେଇ ଦେଉନଥିଲା, ନହେଲେ ସେ କରିଥାନ୍ତା। ତଥାପି ଯେତେବେଳେ ଏଇ ବ୍ରାହ୍ମଣ ବେଶ ଧାରଣ କରୁଛନ୍ତି, ସେହି ସମୟରେ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି ଭୀମ, ପ୍ରଭୁ ମୁଁ ଗୋଟେ କଥା କହିବି। କହିଲେ କ'ଣ ହେଲା? ନା ମୁଁ ଗୋଟେ ଏତେ ବଡ଼ ବୀରଟିଏ, ମୁଁ କ'ଣ ତାଙ୍କୁ ମଲ୍ଲଯୁଦ୍ଧରେ ପାରିବିନି, ନା ତାଙ୍କୁ ମାନେ ଗଦା ଯୁଦ୍ଧରେ ପାରିବିନି? ଆପଣ କ'ଣ ପାଇଁ କହୁଛନ୍ତି ଯେ ବ୍ରାହ୍ମଣ ବେଶ ଧାରଣ କରିକି ଯିବା ବୋଲି? କାହିଁକି ଆମେ ତା ସହିତ ଛଳନା କରିବା? ଦେଖନ୍ତୁ ଭଗବାନଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଭଗବାନ କଥା ଭୁଲେଇ ଦେଇନାହାନ୍ତି। ଭଗବାନ ପ୍ରଶ୍ନର ଭଗବାନ କୃଷ୍ଣ ଉତ୍ତର ଦେଇଛନ୍ତି, କହୁଛନ୍ତି ଯେ ଏଇଥିପାଇଁ ମୁଁ କହୁଛି ଏଇ ବେଶ ଧାରଣ କର। କାରଣ ହେଉଛି ଯିଏ ଛଳନା କରୁଛି, ଛଳନାବାଦୀ ଲୋକଠାରୁ ଜିତିବା ପାଇଁ ହେଲେ ଛଳନା କରିବାକୁ ପଡ଼ିବ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହଁ ଖରାପ, ଆମର ଉଦ୍ଦେଶ୍ୟ ଭଲ, ଗୋଟେ ଭଲ କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଆମେ ଛଳନା କରୁଛେ। ଏଇ ବେଶରେ, ବ୍ରାହ୍ମଣ ବେଶରେ ଯାଇକି ତାଙ୍କ ଦ୍ୱାର ଆଗରେ ପହଞ୍ଚିଗଲେ ଭୀମ, ଅର୍ଜୁନ, ଭଗବାନ କୃଷ୍ଣ ଏବଂ କହୁଛନ୍ତି ଭିକ୍ଷଂ ଦେହି, ଭିକ୍ଷଂ ଦେହି କହୁଛନ୍ତି। ଜରାସନ୍ଧ ତାଙ୍କୁ ପାଛୁଟିକି ନେଇଗଲା, ବସେଇଲା, ଭଲ ଭଲ ବ୍ୟଞ୍ଜନ ଖାଇବାକୁ ଦେଲା। ଖାଇବାକୁ ଦେବା ପରେ ଦାନ ଦେବା ପାଇଁ କହିଲା, କ'ଣ ତୁମକୁ ଦାନ ଦେବି, କ'ଣ ମାଗୁଛ ମାଗ। ଦେଖନ୍ତୁ ତାହେଲେ ଜରାସନ୍ଧ ଧର୍ମ କରିନି, ଜରାସନ୍ଧ ଧର୍ମ କରିଛି, ହସି ଦେଇକି କହୁଛନ୍ତି ଭଗବାନ କୃଷ୍ଣ, ଆମେ ତମଠାରୁ ଦାନ ନେବୁନି, ଯଦି ଦେବା ପାଇଁ ଚାହୁଁଛନ୍ତି ଆମେ ଯାହା ମାଗିବୁ ଆପଣ ଦେବେ? କହିଲେ ହଁ, ଯାହା ମାଗିବ ମୁଁ ଦେବି, ଆମେ ଚାହୁଁଛୁ ତୁମ ସହିତ ମଲ୍ଲ ଯୁଦ୍ଧ। କ'ଣ ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ ତୁମେ ଚାହୁଁଛି ମଲ୍ଲ ଯୁଦ୍ଧ ଚାହୁଁଛି? କହିଲେ ସତକୁ ତମେ କିଏ, ଇଏ ବ୍ରାହ୍ମଣ, କୌଣସି ବ୍ରାହ୍ମଣ ଏମିତି କେହି ନାହାନ୍ତି ଯେ ଭାରତବର୍ଷରେ, ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ, ଯିଏକି ମୋ ସହିତ ମଲ୍ଲ ଯୁଦ୍ଧ କରିବା ପାଇଁ ସସାହସ ଆସିବ, କିଏ ତମେ କୁହ। ହସି ଦେଇକି କହୁଛନ୍ତି, ମୁଁ ହେଉଛି କୃଷ୍ଣ, ଇଏ ହେଉଛନ୍ତି ଅର୍ଜୁନ, ଇଏ ହେଉଛନ୍ତି ଭୀମ। ନଟ ଖଟିଆ ତୁ କୃଷ୍ଣ, ଏବେ ବି ତୋ ଭିତରେ ଛଳନା କପଟତା ଯାଇନି, ଆହୁରି ତୁ, ତତେ ହିଁ ମୁଁ ଖୋଜୁଥିଲି, ମୋର ଝିଅକୁ ତୁ ହିଁ ବିଧବା କରେଇଛୁ, ତୋରି ପାଇଁ ମୋ ଝିଅ ବିଧବା ହେଲା, ତୋ ସହିତ ମଲ୍ଲଯୁଦ୍ଧ ମୁଁ କରନ୍ତି ଭଗବାନଙ୍କୁ, ତୋ ସହିତ ମଲ୍ଲଯୁଦ୍ଧ କରନ୍ତି କିନ୍ତୁ କରିବିନି, ତୋ ତତେ ଦେଖିକି ମତେ ବଡ଼ ଦୟା ଆସୁଛି, ତୋ ଦୁର୍ବଳ ଚେହେରାକୁ ଦେଖିକି, ଅର୍ଜୁନ ତାକୁ ପସନ୍ଦ ହେଉନି, ଏ ଭୀମ ସହିତ ମୁଁ କରିବି, ଭୀମଙ୍କ ସହିତ ମଲ୍ଲଯୁଦ୍ଧ ଚାଲିବ, ସମସ୍ତେ ଅନେଇଛନ୍ତି, ଚାହିଁ ବସିଛନ୍ତି, ମଲ୍ଲଯୁଦ୍ଧ ବର୍ତ୍ତମାନ ଚାଲିବ। ଏବଂ ମଲ୍ଲଯୁଦ୍ଧ ଚାଲିଲା, ମଲ୍ଲଯୁଦ୍ଧ ଯେତେବେଳେ ଚାଲୁଛି ନା, ମଲ୍ଲଯୁଦ୍ଧରେ ତାଙ୍କୁ କେହି ହରେଇ ପାରୁନାହାନ୍ତି, ଯେତେ ଚିରୁଛନ୍ତି ସେତେ ପକଉଛନ୍ତି, ପୁଣି ଯୋଡ଼ି ଯାଉଛନ୍ତି, ପୁଣି ଦେଖୁଛନ୍ତି, ପୁଣି ଯୋଡ଼ି ହେଇଯାଉଛନ୍ତି, କ'ଣ କରାଯିବ? ଚିନ୍ତା କଲେ, ଭଗବାନ କୃଷ୍ଣଙ୍କୁ ଅନେଇଲେ, ଭଗବାନ କୃଷ୍ଣ କ'ଣ କଲେ ନା,
ଗୋଟେ ପିଞ୍ଛଟିଏ ରଖିଥିଲେ, ସେ ପିଞ୍ଛଟାକୁ ଧରିଲେ, ଚିରିଦେଲେ, ଚିରି ଦେଇକି ଏମିତି ଏମିତି ଫୋପାଡ଼ି ଦେଲେ। ଭଗବାନ ଦେଖନ୍ତୁ, ଜୀବନରେ ଯେତେବେଳେ ଆମ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଯେତେବେଳେ ଗୁରୁ ଆସିକି ପହଞ୍ଚିଯିବେ ନା, ଯାହା କଠିନ କାର୍ଯ୍ୟ ସେସବୁ ସରଳ ହେଇଯାଏ। ତାଙ୍କ ଜୀବନରେ ଗୁରୁ ପହଞ୍ଚିଛନ୍ତି ବୋଲି ସଦ୍ଗୁରୁ, ଯିଏ ହେଉଛନ୍ତି ଭଗବାନ, ଆମେ ଯାହାଙ୍କୁ ଭଗବାନ କୃଷ୍ଣ କହୁଛେ, ସିଏ ହେଉଛନ୍ତି ଜଣେ ସଦ୍ଗୁରୁ, ଜଗତ ଗୁରୁ। ସେଇଭଳି ଗୁରୁ ଯେତେବେଳେ ତାଙ୍କ ଜୀବନରେ ପହଞ୍ଚି ଯାଇଛନ୍ତି ନା, ତାଙ୍କ ଜୀବନରେ କିଛି ଅଭାବ ହୋଇନି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଇଏ ଗୁରୁଙ୍କ ବିନା ମୁକ୍ତି ନାହିଁ, ଗୁରୁଙ୍କ ବିନା ଗତି ନାହିଁ, ଗୁରୁଙ୍କ ବିନା ବାସ୍ତବ ଜୀବନର ଲକ୍ଷ୍ୟ ମଧ୍ୟ ଆମେ ଦୌଡ଼ି ଦୌଡ଼ି ପାଇପାରିବା ନାହିଁ। ଆଜି ବାସ୍ତବ ଜୀବନର ଲକ୍ଷ୍ୟକୁ ଦୌଡ଼ି ଦୌଡ଼ିକି ପାଇବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ, କହିବା ପାଇଁ ତାଙ୍କ ପାଖରେ ଭଗବାନ କୃଷ୍ଣ ଅଛନ୍ତି। ତେଣୁକରି ସେ ଜଗତଗୁରୁ ଶ୍ରୀକୃଷ୍ଣ ତାଙ୍କୁ ପଥ ପନ୍ଥ ସବୁକିଛି ଜଣାଇ ଦେଉଛନ୍ତି। ଏବେ କହୁଛନ୍ତି ବ୍ୟସ୍ତ ହୁଅ ନା, ଆଉ ବ୍ୟସ୍ତ ହେବା ପାଇଁ ମଧ୍ୟ ମନା କରିଛନ୍ତି। ମୁଁ ବାଟ ଦେଖାଇଦେଲେ, ଯେଉଁ ବାଟକୁ ଦେଖି ଦେଖି ବହୁତ ଖୁସି ହେଇଗଲେ ଏବଂ ସେଇ ଜରାସନ୍ଧକୁ ଚିରିଦେଲେ। ଜରା ନାମକ ଅସୁର ପାଇଥିଲା ଦୁଇଟି ଶରୀର, କାରଣ ରାଜା ଥିଲେ ଜଣେ, ଯିଏକି ଋଷିଙ୍କ ଠାରୁ ଏକ ଫଳ ପାଇଥିଲେ, ତାଙ୍କ ଦୁଇ ରାଣୀକି ଦେଇଥିଲେ ଏବଂ ସେ ଦୁଇଟି ଫାଳ ଫାଳ ସନ୍ତାନ ଜନ୍ମ ହୋଇଥିଲେ, ତାଙ୍କୁ ଫୋପାଡ଼ି ଦେଇଥିଲେ, ତାଙ୍କୁ ଜରା ନାମକ ସୁରୁଣୀ ତାଙ୍କୁ ଯୋଡ଼ି ଦେଇଥିଲେ, ଯାହା ନାମ ଦେଇଥିଲେ ଜରାସନ୍ଧ। ଏଇତ ହେଉଛି କଥା, ଏ କଥା ଆମେ ସମସ୍ତେ ଜାଣିଛେ। ଏ ଜରା ନାମକ ଅସୁରିଣୀ ଭଲ ପାଇବା, ସ୍ନେହ ପ୍ରେମ ଦେଇକି ତାଙ୍କୁ ଯୋଡ଼ି ଦେଇଥିଲା। ଯାହାଙ୍କର ନାମ ହେଇଥିଲା ଜରାସନ୍ଧ, ତେଣୁକରି ତାକୁ କେହି ମାରିପାରୁନଥିଲେ, ତାଙ୍କର ମାରିବାର ବାଟ କାହା ପାଖରେ ଜଣା ନଥିଲା, ସବୁ ସୂତ୍ର ଜଣା ଥିଲା କାହାକୁ ନା, ଭଗବାନ କୃଷ୍ଣଙ୍କୁ। ଏ ଜଗତରେ ଯେତେ ସୂତ୍ର ଅଛି, ସବୁ ସୂତ୍ର ହିଁ ଜଣା ଗୁରୁଙ୍କୁ। ଜୀବନରେ ଯଦି ଆପଣମାନେ ଗୁରୁ ଗ୍ରହଣ କରିନାହାନ୍ତି, ଗୁରୁ ଗ୍ରହଣ କରନ୍ତୁ। ଆପଣଙ୍କୁ ଯେଉଁ ଗୁରୁ ଭଲ ଲାଗୁଛନ୍ତି, ସେ ଗୁରୁଙ୍କୁ ଆପଣ ନିଜ ହିସାବରେ ବିଚାର କରନ୍ତୁ। ଆପଣଙ୍କ ଭିତରେ ଜ୍ଞାନ ଅଛି, ସେଇ ଜ୍ଞାନ ଦ୍ୱାରା ଆପଣ ଗୁରୁ ଗ୍ରହଣ କରନ୍ତୁ ଏବଂ ଗୁରୁମୟ ଜୀବନକୁ, ଜୀବନକୁ ଗୁରୁମୟ କରନ୍ତୁ। ତାଙ୍କ ନାମାମୃତକୁ ମୁଖରେ ଗାନ କରନ୍ତୁ। ଏ ସେବକ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ଆମେ ଯଦି ଶାସ୍ତ୍ର ପଢ଼ିବା, ଏତେ ଶାସ୍ତ୍ର ଅଛି, ପଢ଼ି ପଢ଼ି ପାରିବା, କିନ୍ତୁ ଗୁରୁଙ୍କର ଗୋଟିଏ ଗୋଟିଏ ବାକ୍ୟ, ଗୋଟିଏ ଗୋଟିଏ କଥା ଆମ ଜୀବନକୁ ପରିବର୍ତ୍ତନ କରିଦିଏ, ଆମ ଜୀବନକୁ ସୁଖମୟ କରିଦିଏ। ଯାହା ଅସମ୍ଭବ ଥିଲା, ସେଇ ଅସମ୍ଭବ ଆଜି ସମ୍ଭବ ହୋଇପାରିଲା ଭଗବାନ କୃଷ୍ଣଙ୍କ ପାଇଁ, ଏବଂ ଜିତିଗଲେ ଅନେକ ରାଜାମାନଙ୍କୁ ମୁକ୍ତ ଦେଇ ମୁକ୍ତ କରିଦେଇଥିଲେ। ଏବଂ ସେଇ ମୁକୁଟକୁ, ଯେଉଁ ମୁକୁଟ ଜରାସନ୍ଧ ପିନ୍ଧୁଥିଲା, ଯେଉଁ ମୁକୁଟ ଅତ୍ୟନ୍ତ ମୂଲ୍ୟବାନ ଥିଲା, ସୁନାରେ ରତ୍ନରେ ସଜ୍ଜିତ ହୋଇଥିଲା, ସେଇ ମୁକୁଟକୁ ଆଜି ନେବା ପାଇଁ ଧରିଛନ୍ତି ଭୀମ। କିନ୍ତୁ ଭୀମଙ୍କ ପାଖରେ ହାତ ଯୋଡ଼ି ଦେଇଛନ୍ତି। ଜରାସନ୍ଧଙ୍କର ପୁଅ ନାଁ ହେଉଛି ସହଦେବ, ଜରାସନ୍ଧଙ୍କର ପୁତ୍ର ନାଁ ବି ଗୋଟେ ସହଦେବ ଥିଲା। ସେଇ ଜରାସନ୍ଧଙ୍କର ପୁତ୍ର ସହଦେବ ହାତ ଯୋଡ଼ି କହୁଛନ୍ତି, ମୋତେ ସେ ମୁକୁଟଟାକୁ ଦିଅନ୍ତୁ। ଜରାସନ୍ଧ ମନା, ଜରାସନ୍ଧଙ୍କୁ ମାରିବା ପରେ ଭୀମ କିନ୍ତୁ ସେଦିନ ମନା କରିଦେଲେ, କହିଲେ ମୁଁ ମୁକୁଟ ଦେବିନି। ଏତେ ସୁନ୍ଦର ମୁକୁଟ ଦେଖାଯାଉଛି, ମାରିଦେଇକି ବିଜୟର ଧ୍ୱଜା ଦେଖାଇବା ପାଇଁ, ବିଜୟର ପ୍ରତୀକ ଦେଖାଇବା ପାଇଁ ସେଦିନ ସେ ମୁକୁଟଟାକୁ ଧରିକି ପଳାଇଥିଲେ। ଏବଂ ସେଇ ମୁକୁଟ ହିଁ ରାଜ ପରିବାର ଭିତରେ ଏକ ପେଟରା ଭିତରେ, ପେଟରା ବୋଲି କୁହନ୍ତି, ପେଟରା ମାନେ ଗୋଟିଏ ଖୋଳ ଭିତରେ, ଯାହାକୁ ଆଗରୁ କୁହନ୍ତି ପେଟରା ବୋଲି କୁହନ୍ତି, ତା ଭିତରେ ରଖିଥିଲେ, ପେଟରା ଭିତରେ ରଖିଦେଇଥିଲେ। ଏବଂ ଯେତେବେଳେ ରାଜା ପରୀକ୍ଷିତ ଯାଇଛନ୍ତି ଆଜି ଜଙ୍ଗଲକୁ, ସେଇ ମୁକୁଟକୁ ପିନ୍ଧିଛନ୍ତି,
ଅନ୍ୟଠାରୁ ଛଡ଼େଇ ଆଣିଥିବା, ଅନ୍ୟଠାରୁ ଅପହରଣ କରିକି ଆଣିଥିବା, ଅନ୍ୟ ମନକୁ ଦୁଃଖ ଦେଇକି ଆଣିଥିବା ଯେଉଁ ସୁନା, ସେହି ସୁନା ଭିତରେ କଳି ପ୍ରବେଶ କରନ୍ତି ଏଠି ପ୍ରମାଣ କରିଦେଲେ। ଆଉ କଳି ମଧ୍ୟ ସେଇଠି ପ୍ରବେଶ କଲେ ରାଜା ପରୀକ୍ଷିତଙ୍କର ମୁକୁଟ ଭିତରେ। ତେଣୁକରି ଧୀରେ ଧୀରେ ରାଜା ପରୀକ୍ଷିତ ଧୀରେ ଧୀରେ କ'ଣ ହେଲେ ନା, ତାଙ୍କ ମନ ଭିତରେ ଧୀରେ ଧୀରେ ବିଚଳିତ ସ୍ୱଭାବ ସୃଷ୍ଟି ହେଲା। ଯେଉଁ ରାଜା ଦିନେ ଶାନ୍ତ ସ୍ତବ୍ଧ ପ୍ରଶାନ୍ତି ମନରେ ସେ ହରିଚିନ୍ତନ କରୁଥିଲେ କିମ୍ବା ରାଜ୍ୟର ସେବା କରୁଥିଲେ, ସିଏ ଆଜି ଚଳଚଞ୍ଚଳ ହେଇଯାଉଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି। ସେଇ କଳିର ପ୍ରଭାବରେ ତାଙ୍କୁ ବହୁତ ଜୋର ଶୋଷ ଲାଗିଲା, ବହୁତ ଜୋର ଶୋଷ ଲାଗିଲା। ଯେତେବେଳେ ସିଏ ଆଗକୁ ଆଗକୁ ଚାଲୁଛନ୍ତି, ଯାଉ ଯାଉ ଜଙ୍ଗଲ ଭିତରେ ଦେଖିଲେ ଗୋଟିଏ ଆଶ୍ରମ ଅଛି। ସେ ଆଶ୍ରମ ପାଖରେ ପହଞ୍ଚିଗଲେ, ଆଶ୍ରମ ପାଖରେ ପହଞ୍ଚିଗଲେ ସେ ଆଶ୍ରମ ଆଉ କାହାର ନୁହଁ, ସିଏ ହେଉଛି ଶ୍ରମିକ ଋଷିଙ୍କର ଆଶ୍ରମ। ଶ୍ରମିକ ଋଷିଙ୍କ ପାଖରେ ଯାଇକି ପହଞ୍ଚିଗଲେ, ଧ୍ୟାନସ୍ଥ ହେଇକି ଅଛନ୍ତି। ଧ୍ୟାନସ୍ଥ ହେଇଥିବା ସମୟରେ, ଭଗବାନଙ୍କୁ ଡାକୁଥିବା ସମୟରେ ଆପଣ କାହାକୁ ହଇରାଣ କରିବେନି। ଯିଏ ସତସଙ୍ଗ ଶ୍ରବଣ କରୁଛନ୍ତି ତାଙ୍କୁ ତୁମେ ହଇରାଣ କରିବନି। ଯଦି ଯିଏ ସତସଙ୍ଗ କରୁଛନ୍ତି ତାଙ୍କୁ ଯଦି ଆପଣ ସହଯୋଗ କଲେ, ଯିଏ ସତସଙ୍ଗ କରାଉଛନ୍ତି ତାକୁ ଯଦି ଆପଣ ସହଯୋଗ କଲେ, ଯିଏ ଭାବରେ ଭାଗବତ କଥା ଅମୃତ ଶ୍ରବଣ କରୁଛନ୍ତି, ଭାବରେ ମଜି ଯାଇଛନ୍ତି, ତାଙ୍କୁ ଯଦି ଆପଣ ହଇରାଣ କଲେ ନା, ଆପଣଙ୍କର ସବୁ ଧର୍ମ ନଷ୍ଟ ହେବ। ଆଉ ଯଦି ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ଆଉ ଯଦି ଆପଣ ଚେଷ୍ଟା କରୁଛନ୍ତି ଆପଣ ପିଲାମାନେ ଏଠି ବସିକି ଏ କଥାକୁ ଶ୍ରବଣ କରନ୍ତୁ, ଆପଣମାନେ ମଧ୍ୟ ଧର୍ମର ଅଧିକାରୀ ହେବେ। ଆପଣଙ୍କ ଜୀବନରେ ସେଇ ଧର୍ମର ବ୍ୟାଙ୍କ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଆଉ ସେଇ କଥା ସେଇଠି ଘଟିଛି, ସେଇ କଥାର ବିଚ୍ୟୁତ ସେଇଠି ହେଇଥିବାରୁ କେତେ ବଡ଼ ଅସୁବିଧାଟି ହେଲା ଦେଖନ୍ତୁ। କ୍ରୋଧରେ ଜର୍ଜରିତ ହେଇଗଲେ, ଭାଗବତ କହୁଛନ୍ତି, ପ୍ରଚଣ୍ଡ କ୍ରୋଧେ କାଳ ବଳେ ମୃତ ଉରଗ ଧନୁ ହୁଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବ୍ରାହ୍ମଣ ଗଳେ ନେଇଦେଲା ତକ୍ଷଣେ ନିଜ ପୁରେ ଗଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଜା ପରୀକ୍ଷିତ ତାଙ୍କୁ ଦେଖିକି ପ୍ରଣାମ କରିବା କଥା, ତାଙ୍କୁ ଦେଖିକି ମନ ପ୍ରଶାନ୍ତି ହେବା କଥା, ତାଙ୍କୁ ଦେଖିକି ତାଙ୍କର ମନ ଭିତରେ ଥିବା ପ୍ରତିଟି ଦୁଃଖ ନିବାରଣ କରିବା କଥା। କିନ୍ତୁ ସାଧୁଙ୍କୁ ଦେଖିବା ପରେ ମଧ୍ୟ, ଋଷିଙ୍କୁ ଦେଖିବା ପରେ ମଧ୍ୟ ତାଙ୍କ ମନ ଭିତରେ ଏଇ ଯେଉଁ କଳି ପ୍ରବେଶ କରିଯାଇଛି ନା, ଇଏ ହେଉଛି କଳିର ପ୍ରଭାବ। ଏ କଳିର ପ୍ରଭାବ ଦ୍ୱାରା ଆପଣ ଜାଣନ୍ତୁ, ଏ ସମାଜରେ, ଏ ସଂସାରରେ ଗୋଟିଏ କଥା ଘଟେ, ଯଦି ଜେଜେବାପା ପର୍ଯ୍ୟନ୍ତ ଯିଏ ବି ହୁନା କାହିଁ ଯଦି କିଛି ଭୁଲ କାମ କରିଛି ନା, ଯଦି ଆପଣ ଭାବି ସିଏ ଦଣ୍ଡ ପାଇନି ନା, ତାର ଦଣ୍ଡ ମଧ୍ୟ ତା ପୁତ୍ରକୁ କିମ୍ବା ତା ନାତିକି କହିଥିଲେ, ବାପ ଖାଇଥିଲେ ତାଳ, ପୁଅକୁ ହବ କାଳ। ଏମିତି ବି ଘଟଣା ରହିଛି, ଯଦି ବାପ ଯଦି ଭଲ କାମ କରିଛି, ପୁଅକୁ କିମ୍ବା ନାତିକି ମଧ୍ୟ ସେ ଭଲ କାର୍ଯ୍ୟର ସୁଫଳ ମଧ୍ୟ ମିଳିବ। ଏଇଭଳି ଏକ ଘଟଣା ଘଟିଛି, ଆମେ ମାନିପାରିବା କିମ୍ବା ଆମେ ନ ମାନିପାରିବା, ଆମେ କଥାକୁ ଗ୍ରହଣ କରିବା କିମ୍ବା ଆମେ କଥାକୁ ଗ୍ରହଣ ନ କରିପାରିବା, ଇଏ ହେଉଛି ଆପଣମାନଙ୍କ ଉପରେ ନିର୍ଭର। ଆପଣମାନେ କେମିତି ନିର୍ଭର କରିବେ, ଆପଣମାନେ କେମିତି ଗ୍ରହଣ କରିବେ, ଆପଣ ଯେମିତି ଗ୍ରହଣ କରିବେ ଆପଣ ସେମିତି ପାଇବେ। ଆମ ଜୀବନଚର୍ଯ୍ୟାରେ, ଆପଣଙ୍କର ଜୀବନଚର୍ଯ୍ୟାରେ, ମୋ ଜୀବନଚର୍ଯ୍ୟାରେ ଆମେ ଯଦି ଭଲ କଥାକୁ ଗ୍ରହଣ ନ କରିବା ନା, ତାହେଲେ କାହାର କ'ଣ ହେବ? ଆମ ଜୀବନ ନଷ୍ଟ ହେବ, ଆମ ଜୀବନ ବିଫଳ ହେଇଯିବ। ଯଦି ଆମେ ଭଲ କଥାକୁ ଗ୍ରହଣ କରିଦେଇଯିବା ନା, ତାହେଲେ ଆମ ଜୀବନ ହସି ଉଠିବ। ରାଜା ପରୀକ୍ଷିତ ସାଧୁଙ୍କୁ ପ୍ରଣାମ ନ କରିକି, ସତସଙ୍ଗକୁ ସହଯୋଗ ନ କରିକି ତାଙ୍କର ନିନ୍ଦା କରିଛନ୍ତି, ତାଙ୍କର ପ୍ରଶଂସା କରିବା ବଦଳରେ ସିଏ ପରିହାସ କରିଛନ୍ତି। ଏ ପରିହାସ, ଅନ୍ୟକୁ ପରିହାସ କରିବା, ଅନ୍ୟକୁ ନିନ୍ଦା କରିବା, ଅନ୍ୟକୁ ଦୁଃଖ ଦେବା, ତାର ପ୍ରତୀୟମାନ ସ୍ୱରୂପରେ କ'ଣ ହେଲା? ଯେଉଁ ସରଟି ଧରିଥିଲେ ସେ ସର ମାଧ୍ୟମରେ ସେହି କଳି ଆଉ ଗୋଟିଏ ରୂପ ନେଇଗଲା, ହେଇଗଲା ସାପ। ସାପକୁ ଦେଖିଲେ ତାଙ୍କ ଭିତରେ ଆକର୍ଷଣ ଆସିଲା, ସାପକୁ ଆଣିଲେ ଏବଂ ସାପକୁ ଆଣିକି ଶ୍ରମିକ ଋଷିଙ୍କ ବେକରେ ଗଳେଇ ଦେଲେ। କିନ୍ତୁ ଶାନ୍ତ ପ୍ରଶାନ୍ତ ମନରେ ବସିଥିବା ପ୍ରଭୁଙ୍କ ଚିନ୍ତନରେ, ପ୍ରଭୁଙ୍କର କଥାକୁ
ସ୍ମରଣ କରୁଥିବା ସମୀକରୁ ସିକିନ୍ଦୁ କୌଣସି ବିରକ୍ତ ହେଇନଥିଲେ, କୌଣସି ଧ୍ୟାନ ଭଗ୍ନ କରିନଥିଲେ। ସିଏ ସେଇ ତାଙ୍କରି ନାମରେ ତାଙ୍କରି ଭାବରେ ନିମଗ୍ନ ହେଇଯାଇଥିଲେ ଏବଂ ଆମେ ମଧ୍ୟ ତାଙ୍କରି ନାମରେ ତାଙ୍କରି ଭାବରେ ଆମେ ନିମଗ୍ନ ହେବା ଏବଂ ଶ୍ରବଣ କରିବା। କାହିଁକିନା ତାଙ୍କରି ନାମକୁ ଶ୍ରବଣ କରିବା ଦ୍ୱାରା ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ ଏବଂ ଆମ ସଂସାର ହସି ଉଠିବ। ତେଣୁକରି ସେଇ ନାମ ଭଜିବା। ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାଏ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଧରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଧରୁ ଥାରି ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଧରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଧରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଧରୁ ଥାରେ ବ୍ୟଥା।